ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନକୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରାର ସବୁ ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସୁଖ ସମୃଦ୍ଧିର ବର୍ଷ ହେଉ। ଦର୍ଶକ ବନ୍ଧୁ, ଆମ ଗ୍ରୀନକୋ ତରଫରୁ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ସ୍କିମ୍ ଥିଲା ଲକି ଡ୍ର, ଯେଉଁଟାକି ଚାଷୀ ଭାଇମାନେ ଯେତେବେଳେ ଆମ ପାଖରୁ କିଛି କୀଟନାଶକ କିମ୍ବା ସିଡ୍ସ କିଣନ୍ତି, ତାଙ୍କୁ ଗୋଟିଏ କୁପନ୍ ଦିଆଯାଏ ଆଉ ସେଇ କୁପନ୍ ଲକି ଡ୍ର ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଉପହାର ଜିତିବାର ସୁଯୋଗ ଦେଇଥାଏ। ତ ଆଜି ହେଉଛି ପୁଣି ଗୋଟିଏ ଦିନ, ଯେଉଁଟାକି ଆଜି ଗୋଟିଏ ପବିତ୍ର ଶୁଭ ଦିନରେ ପୁଣି କିଏ ଭାଗ୍ୟଶାଳୀ ବିଜେତା ଅଛି, ଆଜି ଆମେ ତାକୁ ଦେଖିବା। ଚାଲନ୍ତୁ, ଏବେ ଲକି ଡ୍ର ଷ୍ଟାର୍ଟ କରିବା। ଦେଖିବା ଆଜିର କିଏ ହେଉଛନ୍ତି ଭାଗ୍ୟଶାଳୀ ବିଜେତା। ଦର୍ଶକ ବନ୍ଧୁ, ସବୁବେଳେ ଆମେ କହି ରଖୁଛୁ, ଯେତେବେଳେ ବି ଆପଣ ଗ୍ରୀନକୋରୁ ଜିନିଷ କିଣୁଛନ୍ତି, ନିଶ୍ଚିତ ଭାବରେ କୁପନ୍ ନେଇ ଏହି ସୁଯୋଗର ଫାଇଦା ଉଠାନ୍ତୁ। ନିଜେ ଜାଣନ୍ତୁ ଆଉ ଅନ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ ଜଣାନ୍ତୁ। ଆଜିର ଭାଗ୍ୟଶାଳୀ ବିଜେତା ଦେଖିବା କିଏ ଅଛନ୍ତି। କୁପନ୍ ନମ୍ବର 782। ଯେଉଁ ଚାଷୀ ଭାଇଙ୍କର ଏହି କୁପନ୍ ନମ୍ବର 782, ତ ନିଶ୍ଚିତ ଭାବରେ ଆସି ଆମ ଗ୍ରୀନ୍ କୋରେ ଦେଖା କରନ୍ତୁ ଆଉ ତାଙ୍କର ଉପହାର ନେଇଯାଆନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, 782। ନିଶ୍ଚିତ ଭାବରେ ଏହି କୁପନ୍ ନମ୍ବର ଯେଉଁ ଚାଷୀ ଭାଇର ଅଛି, ସେ ନିଶ୍ଚିତ ଭାବରେ ଆମ ସହିତ ଆସି ଦେଖା କରନ୍ତୁ ଆଉ ତାଙ୍କ ଉପହାର ନେଇଯାଆନ୍ତୁ। ଆଉ ସବୁବେଳେ ଏମିତି ନୂଆ ନୂଆ ଉପହାର ଜିତିବାର ସୁଯୋଗ ମଧ୍ୟ ପାଆନ୍ତୁ। ଆଉ ଗୋଟିଏ କଥା, ବର୍ତ୍ତମାନ ଯେତେବେଳେ ଆପଣ ଧାନ ବିହନ ପକାଉଛନ୍ତି, ତଳି ସମୟରେ ଆପଣଙ୍କର ଯଦି ସଠିକ୍ ଭାବରେ ଗଛ ବଢ଼ୁନାହିଁ, ତାହେଲେ ଆପଣ ପ୍ଲୁଟୋ 1 ଲିଟର ପାଣିରେ 1 ଗ୍ରାମ କିମ୍ବା 15 ଲିଟର ପାଣିରେ 15 ଗ୍ରାମ ହିସାବରେ ବ୍ୟବହାର କରିପାରିବେ। ଆଉ ଗୋଟିଏ ହେଲା ଏନ୍ ପି କେ 20 20 20, ଯେଉଁଟାକି ଏରିଜ୍ କମ୍ପାନୀର କିମ୍ବା ଅନମୋଲ କମ୍ପାନୀର ମିଳୁଛି। ଆପଣ 1 ଲିଟର ପାଣିରେ 5 ଗ୍ରାମ କିମ୍ବା 15 ଲିଟର ପାଣିରେ 75 ଗ୍ରାମ ହିସାବରେ ମିଶାଇକି ସ୍ପ୍ରେ କଲେ ତଳି ଭଲ ଭାବରେ ଗ୍ରୋଥ୍ ଆସିଥାଏ। ତ ନିଶ୍ଚିତ ଭାବରେ ଏହି ପଦକ୍ଷେପ ନିଅନ୍ତୁ। ସବୁବେଳେ ଧ୍ୟାନ ଦେବେ ଧାନ ଫସଲରେ ସାଥୀ ବ୍ୟବହାର କରିବା ପାଇଁ, କାରଣ ଧାନ ଚାଷ ହେଉ କିମ୍ବା ପନିପରିବା ଚାଷ ହେଉ, ଯାହା ବି ଆମେ ଚାଷ କରୁଛନ୍ତି, ଏଥିରେ ଯେତେ ପ୍ରକାର ଖାଦ୍ୟର ଅଭାବ ଥାଏ, ଏହା ସାଥୀ ଦ୍ୱାରା ଦୂର ହୋଇଥାଏ। ଯଦି ଆମେ ଦେଖିବା, ଜିଙ୍କ, ବୋରନ୍, କ୍ୟାଲସିୟମ୍, ମଲିବେଣ୍ଡେନିୟମ୍, ଯେତେ ବା ଆମର ନଅଟି ଯାକ ମାଇକ୍ରୋନ୍ୟୁଟ୍ରିଏଣ୍ଟ ରହିଲା, ସବୁ ଏଥିରେ ଭରପୁର ମାତ୍ରାରେ ରହିଛି। ଆଉ ଡୋଜ୍ ଏହାର ଏକର ପ୍ରତି ଆପଣ 25 କେଜି ହିସାବରେ ଏହାକୁ ପକାଇ ପାରିବେ। ଆଉ ସବୁଠାରୁ ଭଲ କଥା ହେଲା, ଆପଣ ଏହାକୁ ଯେକୌଣସି ସାର ସହିତ କିମ୍ବା ଭର୍ମିକମ୍ପୋଷ୍ଟ ସହିତ ଏହାକୁ ମିଶାଇ ଆପଣ ବ୍ୟବହାର କରିପାରିବେ। ତ ନିଶ୍ଚିତ ଭାବରେ ଆପଣ ସାଥୀକୁ ସବୁବେଳେ ବ୍ୟବହାର କରନ୍ତୁ, କାରଣ ସାଥୀ ହେଉଛି ଏମିତି ଏକ ଜିନିଷ, ଏଥିରେ ମଧ୍ୟ ଅର୍ଗାନିକ୍ ମ୍ୟାନର ବହୁତ ମାତ୍ରାରେ ମିଶିକି ରହିଛି। ତ ନିଶ୍ଚିତ ଭାବରେ ଆପଣ ସାଥୀକୁ ବ୍ୟବହାର କରନ୍ତୁ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।